ସୋମବାର ଦିନ ଦୈତ୍ୟ ଜାହାଜ ଏଭର୍ ଗିଭେନ୍ ସୁଏଜ୍ କେନାଲରୁ ବାହାରିଛି। ପାଖାପାଖି ସପ୍ତାହେ ଧରି ସୁଏଜ୍ କେନାଲରେ ଅଟକି ରହିବା ପରେ ଏହି ଜାହାଜ ନିଜ ଗନ୍ତବ୍ୟ ସ୍ଥଳୀ ଆଡ଼କୁ ଅଗ୍ରସର ହୋଇଛି। ତେବେ ଏହି ଜାହାଜର ନାମକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କିଛି ଏହାକୁ ଏଭରଗ୍ରୀନ୍ ବୋଲି କହୁଛନ୍ତି ତ କିଛି ଏହାକୁ ଏଭର୍ ଗିଭେନ୍ ବୋଲି କହୁଛନ୍ତି। ତେବେ ସତ କ'ଣ, ଜାହାଜର ପ୍ରକୃତ ନାମ କ'ଣ, ହୁଏତ ଏହି ପ୍ରଶ୍ନ ଆପଣଙ୍କ ମନକୁ ମଧ୍ୟ ଆସୁଥିବ। ଆପଣଙ୍କ ଭଳି ଅନେକ ଏହି ପ୍ରଶ୍ନର ଉତ୍ତର ଗୁଗୁଲରେ ଖୋଜୁଛନ୍ତି। ଆସନ୍ତୁ ଜାଣିବା ସତ କ'ଣ। ଅନେକ ନ୍ୟୁଜ୍ ୱେବସାଇଟ୍ ଓ ଚ୍ୟାନେଲ ଏହି ଜାହାଜର ନାମ ଏଭର୍ ଗିଭେନ୍ ବୋଲି ରିପୋର୍ଟ କରୁଛନ୍ତି। ଯେତେବେଳେ କି ଜାହାଜରେ ବଡ଼ ବଡ଼ ଅକ୍ଷରରେ ଏଭରଗ୍ରୀନ୍ ବୋଲି ଲେଖା ହୋଇଛି। ଜାହାଜର ପାର୍ଶ୍ୱରେ କ୍ୟାପିଟାଲ ଲେଟରରେ ଲେଖାଯାଇଥିବା ଏଭରଗ୍ରୀନ୍କୁ ଦେଖି ଅନେକ ପ୍ରଶ୍ନ କରୁଛନ୍ତି ଯେ ଜାହାଜର ପ୍ରକୃତ ନାମ କ'ଣ। ଉତ୍ତର ହେଉଛି, ଜାହାଜର ଅଫିସିଆଲ ନାମ ହେଉଛି ଏଭରଗିଭେନ୍, କିନ୍ତୁ ଜାହାଜକୁ ଅପରେଟ୍ କରୁଥିବା କମ୍ପାନୀର ନାମ ହେଉଛି ଏଭରଗ୍ରୀନ୍ ମେରାଇନ୍, ଯାହାକି ଏକ ତାଇୱାନ କମ୍ପାନୀ। ଏହି କମ୍ପାନୀ ବାହାମସ୍ର ପଞ୍ଜୀକୃତ। ଏଭରଗ୍ରୀନ୍ ମେରାଇନ୍ ତାର ସବୁ ଜାହାଜକୁ ଏଭର୍ ନାମରେ ଚଳାଇଥାଏ, ଅର୍ଥାତ୍ ଏହାର ସବୁ ଜାହାଜର ନାମ ଆଗରେ ଏଭର୍ ଶବ୍ଦ ରହିଥାଏ, ଯେମିତିକି ଏଭର୍ ଗୁଡ୍ସ, ଏଭର୍ ଗ୍ଲୋରି ଓ ଏଭର୍ ଜେଣ୍ଟିଲ୍। ଇଏ ହେଉଛି ଏଭରଗ୍ରୀନ୍ ମେରାଇନ୍ର ଏଭର୍ ଗୁଡ୍ସ କଣ୍ଟେନର ସିପ୍। ଲାଇବେରିଆରେ ପଞ୍ଜୀକୃତ ଏହି ଜାହାଜ ଏଭର୍ ଗିଭେନ୍ ଭଳି ମାଲ୍ ପରିବହନ କରିଥାଏ। ସେହିଭଳି ଏହି ଜାହାଜକୁ ଦେଖନ୍ତୁ, ଏହାର ନାଁ ହେଉଛି ଏଭର୍ ଗ୍ଲୋରି। ଜାହାଜରେ ବଡ଼ ବଡ଼ ଅକ୍ଷରରେ କମ୍ପାନୀର ନାମ ଏଭରଗ୍ରୀନ୍ ଲେଖା ହୋଇଛି, କିନ୍ତୁ ଗୋଟିଏ ପାଖରେ ଜାହାଜର ନାମ ଲେଖାଯାଇଛି ଏଭର୍ ଗ୍ଲୋରି। ଇଣ୍ଡିଆନ୍ ରେଲୱେ କହିଲେ ଯେମିତି ଭାରତୀୟ ରେଳବାଇକୁ ବୁଝାଏ, କିନ୍ତୁ ରେଳବାଇ ଚଳାଉଥିବା ସବୁ ଟ୍ରେନ୍ର ନାମ ଅଲଗା ଥାଏ, ଯେମିତି କୋଣାର୍କ ଏକ୍ସପ୍ରେସ୍ କିମ୍ବା ରାଜଧାନୀ ଏକ୍ସପ୍ରେସ୍। ଭାରତୀୟ ରେଳବାଇ ଚଳାଉଥିବା ସବୁ ଟ୍ରେନ୍ରେ ଭାରତୀୟ ରେଳବାଇ ବୋଲି ଲେଖାଯାଇଥାଏ। ତାର ଅର୍ଥ ନୁହେଁ ଯେ ସବୁ ଟ୍ରେନ୍ର ନାମ ଇଣ୍ଡିଆନ୍ ରେଲୱେ ନୁହେଁ। ସୂଚନାଯୋଗ୍ୟ ଯେ ପାଖାପାଖି 400 meters ଲମ୍ବ ଏଭର୍ ଗିଭେନ୍ ସୁଏଜ୍ କେନାଲରେ ଅଟକି ରହିଥିଲା, ଫଳରେ ସୁଏଜ୍ କେନାଲରେ ଟ୍ରାଫିକ୍ ଜାମ୍ ଲାଗି ରହିଥିଲା। ପାଖାପାଖି 367 ଅଧିକ ଜାହାଜ ସୁଏଜ୍ କେନାଲରେ ଅଟକି ରହିଥିଲେ। ବିଶ୍ୱ ସାମୁଦ୍ରିକ ବାଣିଜ୍ୟର 12% ଏହି ଚ୍ୟାନେଲ ଦେଇ ହୋଇଥାଏ। ଯଦି ଜାମ୍ ଅଧିକ ଦିନ ଲାଗି ରହିଥାନ୍ତା, ତେବେ ଏସିଆରୁ ୟୁରୋପ ପହଞ୍ଚିବାକୁ ମାଲବାହକ ଜାହାଜଙ୍କୁ ଆଫ୍ରିକା ଦେଇ ବୁଲି ଯିବାକୁ ପଡ଼ିଥାନ୍ତା, ଫଳରେ ଏସିଆ ଓ ୟୁରୋପ ମଧ୍ୟରେ ଦୂରତା ଅଧିକ 5000 kilometers ହୋଇଥାନ୍ତା। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।